କେନ୍ଦ୍ରାପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ପୁରୁଣା ବସ୍ତି ଆମ୍ବେଦକର ପଡ଼ାରେ ବର୍ଷା ପାଣି ଜମା ହୋଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପଡ଼ାରେ ରାସ୍ତା ଅଣଓସାରିଆ ଏବଂ ଡ୍ରେନ୍ର ସୁବିଧା ନଥିବାରୁ ଲୋକେ ପାଣିରେ ପଶି ଘରକୁ ଯିବା ଆସିବା ପାଇଁ ବାଧ୍ୟ ହୋଇଛନ୍ତି। ଆମ୍ବେଦକର ପଡ଼ାବାସୀ ଜିଲ୍ଲା ଏବଂ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସେ କହିଛନ୍ତି। ରାସ୍ତା ଦେଇ ବ୍ଲକ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ତାଙ୍କ ନଜରକୁ ଏହା ଆସୁନି। ଏହି ସମସ୍ୟାର ସମାଧାନ ପାଇଁ ଦଳିତ ଅଧିକାରୀ ମଞ୍ଚର ରାଜ୍ୟ ସଭାପତି କମଳ ଚରଣ ତାଣ୍ଡି ଏବଂ ପଡ଼ାର ଜନସାଧାରଣ ସହ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଭାବରେ ଜଣାଇଛନ୍ତି। ଦାବି ଜଣାଇବା ସହ ଶ୍ରୀ କମଳ ଚରଣ ତାଣ୍ଡି କହିଛନ୍ତି ଯେ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଆପଣେଇବେ ବୋଲି ସେ ଚେତାବନୀ ଦେଇଛନ୍ତି। ଗଲି ରାସ୍ତା ଅଛେ ଇନ ବର୍ଷ ବର୍ଷ ପାଣି ଜମ ବର୍ଷା ଦିନରେ ପାଣି ଅଣ୍ଟା ପର୍ଯ୍ୟନ୍ତ ପାଣି ଜମି ରହୁଛେ ଆଉ ପାଣି ଦୁର୍ଗନ୍ଧ ହେଉଛେ। କାଦୁଆ ରାସ୍ତାରେ ବାହାରିନା ଗାଁ ଲୋକମାନେ ବି ଭିତରେ ପଶିବାକେ ଘୃଣା କରୁଛନ୍। ଆଉ ଇନ ଯେତେ ଦୁର୍ଗନ୍ଧ ପାଣିରେ ବର୍ଷା ଦିନରେ ସାପ କଙ୍କଡ଼ା ବେଛୁଇଟା ବେଙ୍ଗ ମାନେ ବି ଆସିକରି ଘର ଘରକୁ ପଶି ଦେଉଛନ୍ ଆଜ୍ଞା। ଆର୍ ଖାଇବା ଥାଲିରେ ବି ଇଛନ୍ ବେଙ୍ଗ ମାନେ ଡେଇଁକରି ବି ପଡ଼ିଯାଇଛନ୍ ସିଧା, ଏନ୍ତା ବି ହେଉଛେ ଯେନ୍ତାକି ଆମେ ଖାଇ ନେଇ ପାର୍ବାର୍। ତାର୍ ସଙ୍ଗେ ସଙ୍ଗେ ଇନ ରାସ୍ତାରେ ଚାଲ୍ବାକେ ଯିବା ବେଲେ ଭାରି ଅସୁବିଧା ହେଉଛେ। ଆଉ ଆମର ଉଚ୍ଚ ପ୍ରଶାସନକୁ ଏଇଟା ବହୁତ ଥର ଏଇଟା ଆମେ ଅଭିଯୋଗ ଜଣାଲୁ, ବିଡ଼ିଓ ବି ଆସିଲେ, ଚେୟାରମ୍ୟାନ୍ ସମସ୍ତେ ଆସିଲେ, ଇନ ଇନ ବହୁତ ଦୁଇ ତିନି ଥର ବି ଇନ ରାସ୍ତା କାମ ହେଲାନା, କିନ୍ତୁ ତାର କିଛି ସମାଧାନ ନେଇ ହେବାର। ପାଣି ଯେହେତୁ ବାହାରକେ ପାସ୍ ନେଇ ପାର୍ବାର୍, ଯାହାଫଳରେ ଇନ ମଝିରେ ଖାଦ ହେଇଯାଉଛେ, ଦୁଇ ଆଡ଼କେ ଉଚ୍ଚା ହେଇଗଲା, ଯାହାଫଳରେ ଏଇ ପାଣି ଜମି ହେବା ଦ୍ୱାରା ଇନର୍ ଲୋକମାନଙ୍କର ଜୀବନଯାତ୍ରାରେ ବ୍ୟାହତ ଘଟୁଛେ। ବର୍ତ୍ତମାନ ବି ଆପଣମାନେ ଜାଣୁଥିବେ କୋଭିଡ଼ ଏଇଟା ମହାମାରୀ ଚାଲିଛେ, ଏ ସମୟରେ ବି ଏ ଜାଗାରେ ଯଦି ସ୍ୱଚ୍ଛତା ନେଇ ରହବା ବୋଲେ ଆମର ଏ ପଡ଼ାର ଲୋକମାନଙ୍କର ଜୀବନଟା ପୁରା ବିପନ୍ନକେ ଗତି କରୁଛେ ବୋଲି ଆମେ ଆପଣଙ୍କୁ ଜଣାଉଛୁଁ। ସେଥିର୍ଲାଗି ଆପଣ ଯଦି ଏଥିର ସମାଧାନ ପାଇଁ ସହଯୋଗ କରିବେ ଆଉ ଉଚ୍ଚ ପ୍ରଶାସନକୁ ଜଣାବେ ତାହେଲେ ଆମର ଇନ ଇ ବଡ଼ ସମସ୍ୟାଟା ସମାଧାନ ହେଇପାର୍ବା। ରାସ୍ତାରେ କାଣା ଅସୁବିଧା ହଉଛି? ପାଣି ତ ଆଜ୍ଞା ଭରି ଯାଉଛେ ବର୍ଷା ହେଲେ ବୋଲି। ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।